Welcome to our channel Tarini Solar. ପୂର୍ବ ଭିଡ଼ିଓରେ ଝଟକା ମେସିନ୍ ବିଷୟରେ ଜାଣିଥିଲେ, ଆଜି ଫ୍ୟାସିଲିଟି ବିଷୟରେ ଜାଣିବା। ଝଟକା ମେସିନ୍ ଇନଷ୍ଟଲେସନ୍ ବହୁତ ହି ଇଜି ହେଇଥାଏ। କିଛିଟା କଥା ଆମକୁ ଫଲୋ କରିବାକୁ ପଡ଼ିବ। ଫାଷ୍ଟ ଆମେ ଝଟକା ମେସିନ୍ର ଇଣ୍ଟରଫେସ୍ ଦେଖିନେବା। ଆସନ୍ତୁ, ଏବେ ମେସିନ୍ର ଫ୍ୟାସିଲିଟି ବିଷୟରେ ଜାଣିବା। ମେସିନ୍ର ଫ୍ରଣ୍ଟ ଭ୍ୟୁରେ ଦେଖିପାରିବେ, ବହୁତ ସାରା ବଟନ୍, ସକେଟ୍ ଆଣ୍ଡ ଇଣ୍ଡିକେସନ୍ ହରିକା ଅଛି। The big one switch is on off switch. ଏଥିରେ ମେସିନ୍କୁ ଅନ୍ ଅଫ୍ କରାଯାଏ। ଲେଫ୍ଟ ସାଇଡ଼୍ର ସ୍ମଲ୍ ଫାଷ୍ଟ ସୁଇଚ୍ ଦ୍ୱାରା ଆମେ ଆଲାରାମକୁ ଅନ୍ ଅଫ୍ କରାଇଥାଉ। ସେକେଣ୍ଡ ସୁଇଚ୍ର ବ୍ୟବହାର ହେଉଛି 12 ଘଣ୍ଟା ଏବଂ 24 ଘଣ୍ଟାକୁ ସୁଇଚ୍ କରିବା। ଯଦି ଆପଣଙ୍କୁ କେବଳ ରାତିରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଆପଣ 12 ଘଣ୍ଟା ମୋଡ଼କୁ ଅନ୍ ରଖିବେ। ଯଦି ଆପଣ ଦିନ ଏବଂ ରାତିକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଆପଣ 24 ଘଣ୍ଟାକୁ ଅନ୍ ରଖିବେ। 12 ଘଣ୍ଟିଆ ମୋଡ଼ରେ ରାତି ସମୟରେ କରେଣ୍ଟ ଫ୍ଲୋ କରିବ, ଦିନ ବେଳା ଅଫ୍ ରଖିବ। ଏକ୍ସଟ୍ରା ପାୱାର ମୋଡ଼ ଦ୍ୱାରା ଆମେ କରେଣ୍ଟକୁ ଅଧିକା ପାୱାର ଫ୍ଲୋ କରିପାରିବା। ମେସିନ୍ରେ ଫାଷ୍ଟ ଇଣ୍ଡିକେସନ୍ ଲାଇଟ୍ ଯେଉଁ ଦେଇଛି, ମେସିନ୍ ପାୱାର ଅନ୍ ହେଉଛି ବୋଲି ଆମେ ଇଣ୍ଡିକେସନ୍ ଜାଣିପାରିବା ଏବଂ ସେକେଣ୍ଡରେ ଯେଉଁ ଲାଇଟ୍ ଏଲ୍ଇଡି ଦେଇଛି, ସିଏ ବ୍ୟାଟେରୀ ଲୋ ହୋଇଛି ବୋଲି ଆମକୁ ଇଣ୍ଡିକେସନ୍ ଦେଖାଇଥାଏ ଏବଂ ଥାର୍ଡ଼ ଲାଇଟ୍ ଯେଉଁ ଦେଇଛି, ସେଟା ଆମେ ସୋଲାର ଚାର୍ଜିଂ ହେଉଛି କି ନାହିଁ ଆମେ ଇଣ୍ଡିକେସନ୍ରେ ଜାଣିପାରିବା। ସଭା ଶେଷରେ ଫୋର୍ଥ ଲାଇଟ୍ ଯେଉଁ ଇଣ୍ଡିକେସନ୍ ଅଛି, ସେଥିରେ ଆମେ ମେସିନ୍ର ଫଲ୍ଟ, ମାନେ ଆମ କେଉଁଠି ଫ୍ରେଞ୍ଚିଂ ମେସିନ୍ କେଉଁଠି ସର୍ଟ ଥିବା କିମ୍ବା କେଉଁଠି ଆମର ୱାରିଂରେ ପ୍ରୋବ୍ଲେମ୍ ଥିବ, ସେ ଇଣ୍ଡିକେସନ୍ ଆମକୁ ଇଣ୍ଡିକେସନ୍ ଦେଖାଇଥାଏ। ମେସିନ୍ର ରାଇଟ୍ ସାଇଡ଼୍ରେ ଦୁଇଟା ସକେଟ୍ ଯେଉଁ ଦେଇଛି, ଉପର ସକେଟ୍ରେ ଆମେ ସୋଲାରର ପ୍ଲଗ୍ ଇନପୁଟ୍ କରିବା ଏବଂ ତଳ ସକେଟ୍ରେ ଆମେ ବ୍ୟାଟେରୀର ପ୍ଲଗ୍କୁ ଇନପୁଟ୍ କରିବା। ମେସିନ୍ର ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଦୁଇଟା ଟର୍ମିନାଲ୍ ଅଛି। ଗୋଟେ ରେଡ୍ କଲର୍ର ଟର୍ମିନାଲ୍ ଅଛି, ଯେଉଁଟାକି ପଜିଟିଭ୍ ଟର୍ମିନାଲ୍ ଏବଂ ବ୍ଲାକ୍ କଲର୍ର ଯେଉଁ ଟର୍ମିନାଲ୍ ଅଛି, ସେଇଟା ନେଗେଟିଭ୍ ଟର୍ମିନାଲ୍ ଅର୍ ଆର୍ଥିଂ ଟର୍ମିନାଲ୍। ଦେଖିପାରୁଥିବେ, ମେସିନ୍ରେ ଗୋଟେ ଆଲାରାମର ସକେଟ୍ ଅଛି। ଉପରେ ଥିବା ବଜରକୁ ଆମେ ସେଥିରେ କନେକ୍ସନ୍ କରିବା, ଯାହାଦ୍ୱାରା କି ଆମେ ୱାରିଂର କେଉଁଠି ଫଲ୍ଟ ଅଛି ଜାଣିପାରିବା ଏବଂ ଜୀବଜନ୍ତୁକୁ କେଉଁଠି ସକ୍ ଲାଗିଲେ ବି ବଜର ବାଜି ଉଠିବ। ମେସିନ୍ରେ ଥିବା ଆଲାରାମ ରେଗୁଲେଟର ଦ୍ୱାରା ବାରରେ ଥିବା ହାଲକା ଫଲ୍ଟକୁ ଆମେ ଆଡ଼ଜଷ୍ଟିଂ କରିପାରିବା। ଆଇରନ୍ ବଡି ମେସିନ୍ ଦ୍ୱାରା ଅପରେଟିଂ ଟାଇମ୍ରେ ସକ୍ ମାରିବାର ଚାନ୍ସେସ୍ ଥାଏ, କିନ୍ତୁ ତାରିଣୀ ସୋଲାର ଝଟକା ମେସିନ୍ ଫାଇବର ବଡି ହେଇଥିବାରୁ ଅପରେଟିଂ ସମୟରେ ସକ୍ ମାରିବାର ଚାନ୍ସେସ୍ ହିଁ ନଥାଏ। ତାରିଣୀ ସୋଲାର ଝଟକା ମେସିନ୍ 1 ଇୟର୍ ୱାରେଣ୍ଟି ସହିତ ଆସୁଛି। ତାରିଣୀ ସୋଲାର ଝଟକା ମେସିନ୍କୁ ଯଦି କିଣିବାକୁ ଚାହୁଁଛନ୍ତି କିମ୍ବା ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଡେସ୍କ୍ରିପସନ୍ରେ ମୋ ନମ୍ବର ପ୍ରୋଭାଇଡ଼ ହେଉଛି, ସେଥିରେ କଲ୍ କରନ୍ତୁ କିମ୍ବା ଏସ୍ଏମ୍ଏସ୍ କରିକି ଆପଣ ଡିଟେଲ୍ସ ପାଇପାରିବେ। ନେକ୍ସଟ ଭିଡ଼ିଓରେ ତାରିଣୀ ସୋଲାର ଝଟକା ମେସିନ୍ର ଆହୁରି ବହୁତ କିଛି ଡିଟେଲ୍ସ ପ୍ରୋଭାଇଡ଼ କରିବି ଆପଣଙ୍କୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ କରନ୍ତୁ। ଯଦି କିଛି ଜାଣିବାର ଅଛି, ତ କମେଣ୍ଟ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆହୁରି କିଛି ନୂଆ ଡିଟେଲ୍ସ ସହିତ।